ଓମ୍ ଶାନ୍ତି। 12/10/2021। ମଧୁର ସନ୍ତାନଗଣ, ମହାବୀର ହୁଅ। ମାୟାର ତୋଫାନ ସହିତ ଲଢ଼ିବା ପରିବର୍ତ୍ତେ ଅଚଳ ଅଟଳ ହୁଅ। ପ୍ରଶ୍ନ, ବ୍ରହ୍ମା ବାବାଙ୍କ ସମ୍ମୁଖରେ ଅନେକ ପ୍ରକାର ଗଣ୍ଡଗୋଳ ହେଉଥିଲେ ମଧ୍ୟ ସେ କେବେ ବିରକ୍ତ ହେଉନଥିଲେ, କାହିଁକି? ଉତ୍ତର, କାହିଁକି ନା ବାବାଙ୍କର ନିଶା ରହିଥିଲା ଯେ ମୋତେ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି। ଏସବୁ ତ କଳ୍ପ ପୂର୍ବ ଭଳି ହେଉଛି, ତେଣୁ ଏହା କିଛି ନୂଆ କଥା ନୁହେଁ। ସବୁଠାରୁ ଅଧିକ ଗାଳି ତ ବାବାଙ୍କୁ ହିଁ ମିଳିଛି। କୃଷ୍ଣଙ୍କୁ ମଧ୍ୟ ଗାଳି ଦେଉଛନ୍ତି। ଯଦି ମୋତେ ବି ଗାଳି ଖାଇବାକୁ ପଡ଼ୁଛି, ତେବେ ଏଥିରେ କ'ଣ ବଡ଼ କଥା ଅଛି? ଦୁନିଆରେ ଆମ କଥାକୁ ତ କେହି ଜାଣିନାହାନ୍ତି, ତେବେ ନିଶ୍ଚିତ ଗାଳି ଦେବେ। ସେଥିପାଇଁ ସେ କେବେ କୌଣସି କଥାରେ ବିରକ୍ତ ହୋଇନଥାନ୍ତି। ତେଣୁ ସେହିପରି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବାକୁ ହେବ। ଗୀତ, ଭୋଳାନାଥ ସେ ନିରାଲା। ଓମ୍ ଶାନ୍ତି। ଏହା ଭକ୍ତମାନଙ୍କର ଗୀତ ଅଟେ। ଜ୍ଞାନ ମାର୍ଗରେ ଗୀତ ଆଦି ଗାୟନ କରାଯାଏ ନାହିଁ, ନା ଗୀତ ରଚନା କରାଯାଇଥାଏ, ନା ଏହାର ଆବଶ୍ୟକତା ଅଛି। କାହିଁକି ନା ଗାୟନ ରହିଛି। ବାବାଙ୍କ ଠାରୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ସମ୍ପତ୍ତି ମିଳୁଛି। ଏଥିରେ ଗୀତ ଆଦି ଗାୟନ କରିବାର କୌଣସି କଥା ହିଁ ନାହିଁ। ତୁମେମାନେ ଜାଣିଛ ଯେ ଆମକୁ ବେହଦର ବାବାଙ୍କ ଠାରୁ ଅବିନାଶ ସମ୍ପତ୍ତି ମିଳୁଛି, ଯାହା ଭକ୍ତି ମାର୍ଗରେ ରୀତିନୀତି ରହିଛି। ଏସବୁ ଏଠାରେ ଆବଶ୍ୟକତା ନାହିଁ। ପିଲାମାନେ କବିତା ଆଦି ରଚନା କରିଥାନ୍ତି ଅନ୍ୟମାନଙ୍କୁ ଶୁଣାଇବା ପାଇଁ। ତାହା ମଧ୍ୟ ଯେପର୍ଯ୍ୟନ୍ତ ତୁମେ ସେମାନଙ୍କୁ ନ ବୁଝାଇଛ, ସେ ପର୍ଯ୍ୟନ୍ତ କେହି ବୁଝିପାରିବେ ନାହିଁ। ଏବେ ତୁମେ ପିଲାମାନଙ୍କୁ ବାବା ମିଳିଛନ୍ତି, ତେଣୁ ଖୁସିର ନିଶା ଚଢ଼ିବା ଦରକାର। ବାବା ତୁମମାନଙ୍କୁ 84 ସୃଷ୍ଟିଚକ୍ର ଜ୍ଞାନ ମଧ୍ୟ ଶୁଣାଇଛନ୍ତି। ତୁମେମାନେ ଖୁସି ହେବା ଆବଶ୍ୟକ ଯେ ଏବେ ଆମେମାନେ ସୁଦର୍ଶନ ଚକ୍ରଧାରୀ ହେଇଛୁ, ବାବାଙ୍କ ଠାରୁ ବିଷ୍ଣୁପୁର ମାଲିକ ହେଉଛୁ। ନିଶ୍ଚୟ ବୁଦ୍ଧି ବିଜୟ ହୋଇଥାନ୍ତି। ଯେଉଁମାନଙ୍କର ଏଥିରେ ନିଶ୍ଚୟ ହେଉଛି, ସେମାନେ ସତ୍ୟଯୁଗକୁ ସୁନିଶ୍ଚିତ ଯିବେ। ତେବେ ପିଲାମାନଙ୍କୁ ସର୍ବଦା ଖୁସି ରହିବା ଦରକାର। ତେଣୁ ପିତାଙ୍କୁ ଅନୁକରଣ କର। ପିଲାମାନେ ଜାଣିଛନ୍ତି ଯେ ନିରାକାର ବାବା ପ୍ରଥମେ ଯେତେବେଳେ ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଥିଲେ, ସେତେବେଳେ ଏହାଙ୍କ ନିକଟରେ ବହୁତ ଗୋଳମାଳର ସମସ୍ୟା ହୋଇଥିଲା। ଭାଇ ଭାଇ ଭିତରେ ଝଗଡ଼ା, ସହର ଝଗଡ଼ା, ସାରା ସିନ୍ଧି ପ୍ରଦେଶରେ ଝଗଡ଼ା ଚାଲିଥିଲା। ପିଲାମାନେ ବଡ଼ ହେଲେ କହିବେ, ଜଲ୍ଦି ବିବାହ କର, ବିବାହ କରିବା ବିନା କାମ କିପରି ଚାଲିବ? ବ୍ରହ୍ମା ବାବା ଗୀତା ପଢ଼ିବା କେବେ ବନ୍ଦ ନଥିଲା। ଯେତେବେଳେ ଜାଣିଲେ ଯେ ଗୀତାର ଭଗବାନ ଶିବ ଅଟନ୍ତି, ତେବେ ଗୀତା ପଢ଼ିବା ମଧ୍ୟ ବନ୍ଦ କରିଦେଲେ। ପୁଣି ତାଙ୍କର ନିଶା ବା ଉଲ୍ଲାସ ଚଢ଼ିଗଲା ଯେ ମୁଁ ତ ବିଶ୍ୱର ମାଲିକ ହେବି। ଏହା ତ ଶିବ ଭଗବାନ ବାଚ ଅଟେ। ତେଣୁ ସେଇ ଗୀତାକୁ ଛାଡ଼ିଦେଲେ। ପୁଣି ପବିତ୍ରତା ପାଇଁ ବହୁତ ଗଣ୍ଡଗୋଳ ହେଲା। ତ ଭାଇ, କାକା, ଚାଚା ଆଦି କେତେ ଥିଲେ। ଏଥିରେ ବାହାଦୁରୀ ଦେଖାଇବା ଆବଶ୍ୟକ। ତୁମେମାନେ ହେଉଛ ମହାବୀର ମହାବୀରନୀ। କେବଳ ଜଣଙ୍କ ବ୍ୟତୀତ ଆଉ କାହାର ହେଲେ ବି ଚିନ୍ତା ନାହିଁ। ପୁରୁଷମାନେ ହେଲେ ରଚୟିତା। ରଚୟିତା ନିଜେ ପବିତ୍ର ହେଇଥିବାରୁ ରଚନାକୁ ମଧ୍ୟ ପବିତ୍ର କରାଇବାକୁ ହେବ। ପବିତ୍ର ହଂସ ଏବଂ ଅପବିତ୍ର ବଗୁଲା ଏକତ୍ର କିପରି ହୋଇପାରିବେ? ରଚୟିତା ତ ତୁରନ୍ତ ହୁକୁମ କରିବେ, ଆମର ମତରେ ଚାଲିବାର ଅଛି ତ ଚାଲ, ନଚେତ ଏଠାକୁ ଚାଲିଯା। ତୁମେମାନେ ଜାଣିଛ ଯେ ବ୍ରହ୍ମା ବାବାଙ୍କର ଲୌକିକ କନ୍ୟା ବିବାହ କରିଥିଲେ, କିନ୍ତୁ ଜ୍ଞାନ ମିଳିବାରୁ କହିଲେ, ବାବା କହୁଛନ୍ତି ପବିତ୍ର ହୁଅ, ତେବେ ମୁଁ କାହିଁକି ପବିତ୍ର ନ ହେବି? ତେବେ ତାଙ୍କର ସ୍ୱାମୀଙ୍କୁ ଜବାବ ଦେଇଦେଲେ ଯେ ମୁଁ ବିକାର ରୂପକ ବିଷ ଦେଇପାରିବି ନାହିଁ। ବାସ୍, ଏହି କଥାରେ ହିଁ ଅନେକଙ୍କର ଝଗଡ଼ା ଚାଲିଲା। ବଡ଼ ବଡ଼ ଘରମାନଙ୍କର କନ୍ୟାମାନେ ଚାଲି ଆସିଲେ, କୌଣସି ବି ଚିନ୍ତା କଲେ ନାହିଁ। ଯେଉଁମାନଙ୍କର ଭାଗ୍ୟରେ ନାହିଁ, ସେମାନେ ଏହି କଥାକୁ ମଧ୍ୟ ବୁଝିପାରିବେ ନାହିଁ। ଯଦି ପବିତ୍ର ରହିବାର ଅଛି ତ ରୁହ, ନଚେ ଯାଇ ନିଜର ପ୍ରବନ୍ଧ ନିଜେ କର। ଏଥିରେ ସାହସ ମଧ୍ୟ ରହିବା ଦରକାର ନା। ବାବାଙ୍କ ସମ୍ମୁଖରେ କେତେ ଗଣ୍ଡଗୋଳ ହୋଇଥିଲା, ସେଥିପାଇଁ ବାବାଙ୍କୁ କେବେ ବିରକ୍ତ ହେବାର ଦେଖିଛ? ଆମେରିକାର ଖବରକାଗଜରେ ମଧ୍ୟ ଏକଥା ବାହାରିଲା। ଏହା କିଛି ନୂଆ କଥା ନୁହେଁ। ଏହା ତ କଳ୍ପ ପୂର୍ବ ଭଳି ହେଉଛି। ଏଥିରେ ଡରିବାର କ'ଣ ଅଛି? ଆମକୁ ତ ନିଜର ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି, ନିଜର ରଚନାକୁ ରକ୍ଷା କରିବାର ଅଛି। ବାବା ଜାଣିଛନ୍ତି ଯେ ସାରା ସୃଷ୍ଟି ଏହି ସମୟରେ ପତିତ ହୋଇଯାଇଛି। ମୋତେ ହିଁ ସମସ୍ତଙ୍କୁ ପବିତ୍ର କରିବାର ଅଛି। ବାବାଙ୍କୁ ହିଁ ସମସ୍ତେ କହୁଛନ୍ତି, ହେ ପତିତ ପାବନ ମୁକ୍ତିଦାତା ଆସ। ତେଣୁ ବାବାଙ୍କୁ ହିଁ ଦୟା ଆସୁଛି। ବାବା ଦୟାର ସାଗର ଅଟନ୍ତି ନା। ତେବେ ବାବା ବୁଝାଉଛନ୍ତି, ପିଲାମାନେ କୌଣସି କଥାରେ ଡରିଯାଅ ନାହିଁ। ଡରିଗଲେ ତ ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ମାତାମାନଙ୍କ ଉପରେ ହିଁ ଅତ୍ୟାଚାର ହୋଇଥାଏ। ଏହାର ମଧ୍ୟ ଉଦାହରଣ ରହିଛି। ଦ୍ରୌପଦୀକୁ ନଗ୍ନ କରିଥିଲେ। ବାବା 21 ଜନ୍ମ ପାଇଁ ନଗ୍ନ ହେବାରୁ ବଞ୍ଚାଉଛନ୍ତି। ଦୁନିଆରେ ଏହିସବୁ କଥାକୁ କେହି ଜାଣିନାହାନ୍ତି। ମୁଁ ତ ସଦ୍ଗତିଦାତା ଅଟେ ନା। ଯେ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କର ଦୁର୍ଗତି ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ କିପରି ଆସି ସଦ୍ଗତି ଦେବି? ସୃଷ୍ଟିକୁ ପତିତ ଓ ତମପ୍ରଧାନ ହେବାର ଅଛି। ପ୍ରତ୍ୟେକ ଜିନିଷ ନୂଆରୁ ପୁରୁଣା ନିଶ୍ଚିତ ହୋଇଥାଏ। ସେଥିପାଇଁ ପୁରୁଣା ଘରକୁ ଛାଡ଼ିବାକୁ ହିଁ ପଡ଼ିଥାଏ। ନୂଆ ଦୁନିଆ ସୁବର୍ଣ୍ଣ ଯୁଗ, ପୁରୁଣା ଦୁନିଆ ଲୌହ ଯୁଗ ଅଟେ। ସର୍ବଦା ତ ନୂଆ ରହିବାର ନାହିଁ। ତୁମେ ପିଲାମାନେ ଜାଣିଛ, ଏହା ସୃଷ୍ଟିର ଚକ୍ର ଅଟେ। ଏଠାରେ ଦେବୀ ଦେବତାମାନଙ୍କ ରାଜ୍ୟ ପୁନର୍ବାର ସ୍ଥାପନା ହେଉଛି। ବାବା କହୁଛନ୍ତି, ମୁଁ ପୁନର୍ବାର ତୁମକୁ ଗୀତା ଜ୍ଞାନ ଶୁଣାଉଛି। ଏହି ରାବଣ ରାଜ୍ୟରେ ଦୁଃଖ ରହିଛି। ରାମ ରାଜ୍ୟ କାହାକୁ କୁହାଯାଉଛି, ଏକଥା ତ କେହି ଜାଣିନାହାନ୍ତି ଏବଂ ବୁଝି ମଧ୍ୟ ପାରୁନାହାନ୍ତି। ବାବା କହୁଛନ୍ତି, ମୁଁ ସ୍ୱର୍ଗ ଅଥବା ରାମ ରାଜ୍ୟର ସ୍ଥାପନା କରିବାକୁ ଆସିଛି। ତୁମେ ପିଲାମାନେ ଅନେକ ଥର ରାଜ୍ୟ ନେଇଛ, ପୁଣି ହରାଇଛ। ଏ କଥା ସମସ୍ତଙ୍କ ବୁଦ୍ଧିରେ ଅଛି। 21 ଜନ୍ମ ସତ୍ୟଯୁଗ ରହିଥାନ୍ତି। ଏହାକୁ କୁହାଯାଏ 21 ପିଢ଼ି, ଅର୍ଥାତ୍ ଯେବେ ବୁଢ଼ା ହୋଇଥାନ୍ତି ତେବେ ଯାଇ ଶରୀର ଛାଡ଼ିଥାନ୍ତି। ସେଠାରେ କେବେ ଅକାଳ ମୃତ୍ୟୁ ହୋଇନଥାଏ। ଏବେ ତୁମେ ତ୍ରିକାଳଦର୍ଶୀ ହୋଇଯାଇଛ। ଏବେ ତୁମେ ଜାଣିଛ ଯେ ଆମେ ଜନ୍ମ ଜନ୍ମାନ୍ତର ଭକ୍ତି କରୁଛୁ। ରାବଣ ରାଜ୍ୟରେ ମଧ୍ୟ କେତେ ଆଡ଼ମ୍ବର ରହିଛି। ଦେଖ, ଏହା ହେଉଛି ଅନ୍ତିମ ସମୟର ଆଡ଼ମ୍ବର। ସତ୍ୟଯୁଗ ରାମରାଜ୍ୟ ହେବ। ସେଠାରେ ହିଁ ବିମାନ ଆଦି ସବୁ ଥିଲା, ପୁଣି ଏସବୁ ଗୁପ୍ତ ହୋଇଗଲା। ବର୍ତ୍ତମାନ ପୁଣି ଏସବୁ ବାହାରିଛି। ଏବେ ଏସବୁ ତିଆରି କରିବା ଶିଖୁଛନ୍ତି। ଯେଉଁମାନେ ବିମାନ ତିଆରି କରୁଛନ୍ତି, ସେମାନେ ସଂସ୍କାର ନେଇଯିବେ, ପୁଣି ଏଠାକୁ ଆସି ବିମାନ ତିଆରି କରିବେ। ଏହିମାନେ ହିଁ ତୁମମାନଙ୍କୁ ଭବିଷ୍ୟତରେ ସୁଖ ଦେବେ। ଏହି ବିମାନ ଆଦି ଭାରତବାସୀ ମଧ୍ୟ ତିଆରି କରିପାରିବେ। ଏହା କୌଣସି ନୂଆ କଥା ନୁହେଁ। ଭାରତବାସୀ ବୁଦ୍ଧିମାନ ତ ଅଟନ୍ତି ନା। ଏହି ବିଜ୍ଞାନ ତୁମର କାମରେ ଆସିବ। ବର୍ତ୍ତମାନ ଏହି ବିଜ୍ଞାନ ଦୁଃଖ ଦେବା ପାଇଁ ରହିଛି, ପୁଣି ଏଠାରେ ଅର୍ଥାତ୍ ସେଠାରେ ଅର୍ଥାତ୍ ସତ୍ୟ ଯୁଗରେ ସୁଖ ଦେବା ପାଇଁ ରହିବ। ସେଠାରେ ତ ପ୍ରତ୍ୟେକ ଜିନିଷ ନୂଆ ହେବ। ଏବେ ତ ନୂଆ ଦୁନିଆର ସ୍ଥାପନା ହେଉଛି। ବାବା ହିଁ ନୂଆ ଦୁନିଆ ରାଜଧାନୀ ସ୍ଥାପନା କରୁଛନ୍ତି। ତେବେ ପିଲାମାନଙ୍କୁ ମହାବୀର ହେବାକୁ ପଡ଼ିବ। ଦୁନିଆର ଏହି କଥା କେହି ହେଲେ ଜାଣିନାହାନ୍ତି ଯେ ଭଗବାନ ଆସିଛନ୍ତି। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାର ରହି ପଦ୍ମଫୁଲ ଭଳି ପବିତ୍ର ରୁହ। ଏଥିରେ ଭୟର କୌଣସି କଥା ନାହିଁ। ଅଧିକରୁ ଅଧିକ ସେମାନେ ଗାଳି ହିଁ ଦେଇପାରିବେ। ବ୍ରହ୍ମା ବାବାଙ୍କୁ ମଧ୍ୟ ବହୁତ ଗାଳି ଦେଇଥିଲେ। କୃଷ୍ଣ ମଧ୍ୟ ଗାଳି ଖାଇଥିଲେ। ଏହିଭଳି ଦେଖାଇଛନ୍ତି। କୃଷ୍ଣ ତ କେବେ ଗାଳି ଖାଇପାରିବେ ନାହିଁ। ଗାଳି ତ କଳିଯୁଗରେ ହିଁ ଖାଉଛନ୍ତି। ବର୍ତ୍ତମାନ ତୁମମାନଙ୍କର ଯେଉଁ ରୂପ ଅଛି, ପୁଣି ଗୋଟିଏ କଳ୍ପ ପରେ ଏହି ସମୟରେ ସେହି ରୂପ ହେବ। କଳ୍ପ ମଝିରେ ସେହିଭଳି ଚେହେରା ହୋଇପାରିବ ନାହିଁ। ଜନ୍ମ ପରେ ଜନ୍ମ ଚେହେରା ବଦଳି ଯାଇଥାଏ। ଗୋଟିଏ ଆତ୍ମାକୁ 84 ସମୟରେ ଏକା ଭଳି ଚେହେରା ମିଳିପାରିବ ନାହିଁ। ଆତ୍ମାମାନେ ସତୋ ରଜ ତମ ରୂପରେ ଆସିଥାନ୍ତି, ସେଥିପାଇଁ ତାଙ୍କର ଚେହେରା ବଦଳି ଯାଇଥାଏ। ଏହିପରି ଡ୍ରାମା ତିଆରି ହୋଇଛି। 84 ଜନ୍ମରେ ଯେଉଁ ସବୁ ପଦ, ଯେଉଁ ସବୁ ରୂପ ନେଇ ଜନ୍ମ ହୋଇଥିଲ, ତାହା ହିଁ ହେବ। ଏବେ ତୁମେମାନେ ଜାଣୁଛ, ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କ ରୂପ ବଦଳି ପରବର୍ତ୍ତୀ ଜନ୍ମରେ ଏହି ଲକ୍ଷ୍ମୀ ନାରାୟଣ ହୋଇଯିବେ। ଏବେ ତୁମେମାନଙ୍କ ବୁଦ୍ଧିରେ ତାଲା ଖୋଲିଛି। ବର୍ତ୍ତମାନ ଏହା ହେଉଛି ନୂଆ କଥା। ବାବା ମଧ୍ୟ ବର୍ତ୍ତମାନ ନୂତନ ଅଟନ୍ତି। ଏହି କଥା ମଧ୍ୟ ନୂଆ ଅଟେ। ଏହି କଥା କାହାରି ବୁଦ୍ଧିରେ ତୁରନ୍ତ ଆସିପାରିବ ନାହିଁ। ଯେବେ ଭାଗ୍ୟରେ ଥିବ, ତେବେ ଯାଇ କିଛି ବୁଝିପାରିବେ। ମହାବୀରମାନେ କୌଣସି ତୋଫାନକୁ ଡରି ନଥାନ୍ତି। ଏହି ଅବସ୍ଥା ଅନ୍ତିମ ସମୟରେ ହେବ। ସେଥିପାଇଁ ଗାୟନ ରହିଛି ଯେ ଯଦି ଅତୀନ୍ଦ୍ରିୟ ସୁଖ ବିଷୟରେ ପଚାରିବାର ଅଛି ତ ଗୋପ ଗୋପୀମାନଙ୍କୁ ପଚାର। ବାବା ଆସିଛନ୍ତି ହିଁ ତୁମ ପିଲାମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ କରାଇବାକୁ। କଳ୍ପ ପୂର୍ବ ଭଳି ନର୍କର ବିନାଶ ତ ନିଶ୍ଚିତ ହିଁ ହେବ। ସତ୍ୟ ଯୁଗରେ ତ ଗୋଟିଏ ଧର୍ମ ହିଁ ରହିଛି। ସମସ୍ତେ ଚାହିଁଛନ୍ତି ମଧ୍ୟ ସବୁଥିରେ ଏକତା ରହୁ, ଗୋଟିଏ ହିଁ ଧର୍ମ ରହିବା ଦରକାର। ଏହି କଥା ବି କେହି ଜାଣିନାହାନ୍ତି ଯେ ରାମ ରାଜ୍ୟ, ରାବଣ ରାଜ୍ୟ ଅଲଗା ଅଲଗା ଅଟେ। ଏଠାରେ ବିକାର ବିନା ସନ୍ତାନ ଜନ୍ମ ହୋଇପାରିବ ନାହିଁ। ସମସ୍ତେ ବିକାରଯୁକ୍ତ ଅଟନ୍ତି ନା। ଯଦି ବାବାଙ୍କ ପ୍ରତି ନିଶ୍ଚୟ ଅଛି, ତେବେ ସମ୍ପୂର୍ଣ୍ଣ ରୂପେ ଶ୍ରୀମତରେ ଚାଲିବାକୁ ପଡ଼ିବ ନା। ପ୍ରତ୍ୟେକଙ୍କର ନାଡ଼ିର ସ୍ପନ୍ଦନ ମଧ୍ୟ ଦେଖାଯାଇଥାଏ। ଏହି ଅନୁସାରେ ରାୟ ମଧ୍ୟ ଦିଆଯାଇଥାଏ। ବାବା ମଧ୍ୟ ପିଲାମାନଙ୍କୁ କହୁଛନ୍ତି ଯେ ଯଦି ବିବାହ କରିବାକୁ ଅଛି, ତେବେ ଯାଇ କର। ବହୁତ ମିତ୍ର ସମ୍ବନ୍ଧୀ ଆଦି ବସିଛନ୍ତି, ତାଙ୍କର ବିବାହ କରାଇଦେବେ। ତେବେ ଏଠାରେ ପ୍ରତ୍ୟେକଙ୍କର ନାଡ଼ିକୁ ଅର୍ଥାତ୍ ସ୍ଥିତିକୁ ଦେଖାଯାଇଥାଏ। ପଚାରୁଛନ୍ତି, ବାବା, ମୁଁ ଏହିପରି ଅବସ୍ଥାରେ ଅଛି, ପବିତ୍ର ରହିବାକୁ ଚାହୁଁଛନ୍ତି। ମୋର ମିତ୍ର ସମ୍ବନ୍ଧୀମାନେ ମୋତେ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି। ଏବେ କ'ଣ କରିବାକୁ ହେବ? ଏହି କଥା ପଚାରୁଛ ଯେ ପବିତ୍ର ରହିବାକୁ ହେବ। ଯଦି ନ ରହିପାରିବ ତେବେ ଯାଇ ବିବାହ କର। ଧରିନିଅ କାହାର ନିର୍ବନ୍ଧ ହୋଇଛି, ତାକୁ ରାଜି କରିବାକୁ ହେବ। ଏଥିରେ କୌଣସି ଅସୁବିଧା ନାହିଁ। ଯେତେବେଳେ ହସ୍ତଗଣ୍ଠି ପକାଇଥାନ୍ତି ତେବେ ମଧ୍ୟ କହିଥାନ୍ତି, ଇଏ ତୁମର ପତି ଗୁରୁ ଅଟନ୍ତି। ସେହି ସମୟରେ ତୁମେ ତାଙ୍କଠାରୁ ଲେଖାଇ ନିଅ। ଯଦି ମାନୁଛ ଯେ ମୁଁ ତୁମର ଗୁରୁ ଈଶ୍ୱର ଅଟେ, ତେବେ ଲେଖ। ଏବେ ମୁଁ ତୁମକୁ ହୁକୁମ ଦେଉଛି, ପବିତ୍ର ରହିବାକୁ ହେବ। ସେଥିପାଇଁ ସାହସ ଥିବା ଆବଶ୍ୟକ ନା? ଏହି ଲକ୍ଷ୍ୟ ବହୁତ ଶ୍ରେଷ୍ଠ। ଉଭୟ କିପରି ପବିତ୍ର ହୋଇ ଏକତ୍ର ରହୁଥାନ୍ତି, ଏହା ସମସ୍ତଙ୍କୁ ଦେଖାଇବାକୁ ହେବ। ଏଥିରେ ବହୁତ ଜବରଦସ୍ତ ପ୍ରାପ୍ତି ରହିଛି। ବିକାର ରୂପୀ ନିଆଁ ସେତେବେଳେ ଲାଗିଥାଏ ଯେତେବେଳେ ପ୍ରାପ୍ତି ବିଷୟରେ ଜାଣିନଥାନ୍ତି। ବାବା କହୁଛନ୍ତି ଏବେ ବଡ଼ ପ୍ରାପ୍ତି ହୋଇଥିବାରୁ ଗୋଟିଏ ଜନ୍ମ ପବିତ୍ର ରୁହ, ଏହା କିଛି ବଡ଼ କଥା ନୁହେଁ। ମୁଁ ତୁମର ସ୍ୱାମୀ ଈଶ୍ୱର ଅଟେ, ମୋର ଆଜ୍ଞା ଅନୁସାରେ ତୁମକୁ ପବିତ୍ର ରହିବାକୁ ପଡ଼ିବ। ବାବା ଯୁକ୍ତି ସବୁ ବତାଇ ଦେଉଛନ୍ତି। ଭାରତରେ ଏହି ନିୟମ ରହିଛି, ସ୍ତ୍ରୀକୁ କହିଥାନ୍ତି ଯେ ତୁମର ସ୍ୱାମୀ ଈଶ୍ୱର ଅଟନ୍ତି, ତାଙ୍କର ଆଜ୍ଞା ଅନୁସାରେ ଚାଲିବାକୁ ପଡ଼ିବ, ସ୍ୱାମୀଙ୍କର ପାଦ ସେବା କରିବାକୁ ହେବ। କାହିଁକି ନା ସେମାନେ ଭାବୁଛନ୍ତି ଯେ ଲକ୍ଷ୍ମୀ ନାରାୟଣଙ୍କ ଗୋଡ଼ ମୋଡ଼ୁଥିଲେ। ଏହି ପ୍ରଥା କେଉଁଠାରୁ ଆରମ୍ଭ ହୋଇଛି? ଏହି ମିଛ ଚିତ୍ରରୁ। ସତ୍ୟଯୁଗରେ ତ ଏଭଳି କଥା ହୁଏ ନାହିଁ। ନାରାୟଣ କ'ଣ କେବେ ଥକି ଯାଉଥିଲେ ଯେ ଲକ୍ଷ୍ମୀ ବସି ତାଙ୍କର ପାଦ ମର୍ଦ୍ଦନ କରୁଥିଲେ? ସେଠାରେ ଥକିଯିବାର କୌଣସି କଥା ହିଁ ନାହିଁ। ତେବେ ଏହା ତ ଦୁଃଖର କଥା ହେଇଯାଉଛି। ସେଠାରେ ଦୁଃଖ କେଉଁଠାରେ ଆସିବ? ଏଭଳି କେତେ ମିଛ କଥା ଲେଖିଦେଇଛନ୍ତି। ବ୍ରହ୍ମା ବାବାଙ୍କର ପିଲାଦିନରୁ ହିଁ ବୈରାଗ୍ୟ ରହିଥିଲା, ସେଥିପାଇଁ ଭକ୍ତି କରୁଥିଲେ। ବାବା ପିଲାମାନଙ୍କୁ ବହୁତ ଭଲ ଉପାୟ ବତାଉଛନ୍ତି। କେତେକ ପିଲାମାନଙ୍କୁ ସମ୍ବନ୍ଧୀମାନେ ହଇରାଣ କରୁଛନ୍ତି, ତାହେଲେ ବିବାହ କରିନିଅ, ସ୍ତ୍ରୀ ତୁମର ହୋଇଗଲା, ପୁଣି ଆଉ କେହି କିଛି କରିପାରିବେ ନାହିଁ। ତୁମେ ପରସ୍ପର ସହିତ କଥା ହୋଇ ପବିତ୍ର ରୁହ, ତେବେ ସିଏ ତୁମର ସାଥୀ ହୋଇଯିବେ। ବିଦେଶରେ ବୁଢ଼ା ହୋଇଗଲେ ଦାୟିତ୍ୱ ନେବା ପାଇଁ ଜଣେ ସହଯୋଗୀ ରଖିଦେଇଥାନ୍ତି। ସେମାନେ ସିଭିଲ ମ୍ୟାରେଜ ଅର୍ଥାତ୍ ପବିତ୍ର ବିବାହ କରିଥାନ୍ତି। ସେମାନେ ବିକାରରେ ବଶବର୍ତ୍ତୀ ହୋଇନଥାନ୍ତି। ଏବେ ତୁମେମାନେ ଜାଣିଛ ଯେ ଆମେ ଏକ ପିତାଙ୍କର ସନ୍ତାନ ଅଟୁ, ତେଣୁ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲୁ। ଆମ୍ଭେମାନେ ଦାଦାଙ୍କ ଠାରୁ ବର୍ଷା ଅର୍ଥାତ୍ ସମ୍ପତ୍ତି ନେଉଛୁ। ତ ବାବାଙ୍କୁ ମଧ୍ୟ ଏ ପତିତ ଦୁନିଆକୁ ହିଁ ଡାକୁଛନ୍ତି, କହୁଛନ୍ତି ହେ ପତିତ ପାବନ, ସବୁ ସୀତାଙ୍କର ରାମ। ମନୁଷ୍ୟମାନେ ରାମ ରାମ ଜପିଥାନ୍ତି, ତେବେ ସୀତାଙ୍କୁ ସ୍ମରଣ କରିନଥାନ୍ତି। ସୀତାଙ୍କ ଠାରୁ ବଡ଼ ତ ଲକ୍ଷ୍ମୀ ଅଟନ୍ତି, କିନ୍ତୁ ସ୍ମରଣ ତ ଏକମାତ୍ର ବାବାଙ୍କୁ ହିଁ କରୁଛନ୍ତି। ତଥାପି ଲକ୍ଷ୍ମୀନାରାୟଣ ସମସ୍ତେ ଜାଣିଛନ୍ତି, ଶିବଙ୍କୁ ତ କେହି ଜାଣିନାହାନ୍ତି। ଆତ୍ମା ବିନ୍ଦୁ ଅଟେ, ତେବେ ଆତ୍ମାମାନଙ୍କର ପିତା ମଧ୍ୟ ବିନ୍ଦୁ ହେବେ ନା? ସେହି ଆତ୍ମା ଭିତରେ ସମସ୍ତ ଜ୍ଞାନ ରହିଛି, ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ତୁମେ ଆତ୍ମାମାନେ ମଧ୍ୟ ଜ୍ଞାନର ସାଗର ହେଉଛ। ଜ୍ଞାନର ସାଗର ବସି ତୁମ ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆତ୍ମା ଚୈତନ୍ୟ ଅଟେ, ତୁମମାନଙ୍କର ଆତ୍ମା ଏବେ ଜ୍ଞାନର ସାଗର ହେବାକୁ ଯାଉଛି। ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତୁମ ପାଖରେ ଅଛି। ତ ମିଠା ପିଲାମାନଙ୍କର ସାହସ ରହିବା ଦରକାର। ଆମେମାନେ ବାବାଙ୍କର ଶ୍ରୀମତରେ ଚାଲିବା ଉଚିତ ନା? ଅବିନାଶୀ ପିତା ଅବିନାଶୀ ପିଲାମାନଙ୍କୁ ସ୍ୱର୍ଗର ମାଲିକ କରାଉଛନ୍ତି। ତେବେ ବାବା କହୁଛନ୍ତି ତୁମେମାନେ ମଧ୍ୟ ନିଜ ରଚନାକୁ ହାତେ ରଖ। ଯଦି ସନ୍ତାନ ତୁମର ଆଜ୍ଞା ମାନୁନାହିଁ, ତେବେ ସେହି ସନ୍ତାନ ସନ୍ତାନ ନୁହେଁ, ସେ ତ କୁପୁତ୍ର ଅଟେ। ଯଦି ଆଜ୍ଞାବହ ଆଦେଶ ପାଳନକାରୀ ସନ୍ତାନ ହୋଇଥିବେ, ତେ ସମ୍ପତ୍ତିର ଅଧିକାର ହୋଇପାରିବେ। ଅବିନାଶୀ ବାବା ମଧ୍ୟ କହୁଛନ୍ତି ମୋର ଶ୍ରୀମତରେ ଚାଲିବ ତ ତୁମେମାନେ ସେହିପରି ଶ୍ରେଷ୍ଠ ହୋଇଯିବ, ନଚେତ୍ ପ୍ରଜା ହେବ। ବାବା ତୁମମାନଙ୍କୁ ନରରୁ ନାରାୟଣ କରିବା ପାଇଁ ଆସିଛନ୍ତି। ଏହା ହେଉଛି ସଚ୍ଚା ସତ୍ୟନାରାୟଣଙ୍କର କଥା। ତୁମେମାନେ ରାଜପଦ ପାଇବାକୁ ଆସିଛ। ମମ୍ମା ବାବା ରାଜରାଣୀ ହେଉଛନ୍ତି, ତେବେ ତୁମେମାନେ ବି ରାଜରାଣୀ ହେବା ପାଇଁ ସାହସ ରଖ। ବାବା ତ ନିଶ୍ଚିତ ନିଜ ଭଳି କରାଇବେ ନା? ପ୍ରଜା ହେବା ପାଇଁ ରାଜି ହୋଇଯିବା ଉଚିତ ନୁହେଁ। ଆମକୁ ପୁରୁଷାର୍ଥ କରିବାକୁ ହେବ ଯେ ଆମେ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାର ନେବୁ, ବାବାଙ୍କ ପାଖରେ ସମର୍ପଣ ହୋଇଯିବୁ। ଯଦି ତୁମେମାନେ ବାବାଙ୍କୁ ନିଜର ଉତ୍ତରାଧିକାରୀ କରିବ, ତେବେ ସେ ତୁମକୁ 21 ପାଇଁ ସମ୍ପତ୍ତି ଦେବେ। ବାବା ପିଲାମାନଙ୍କ ପାଖରେ ସମର୍ପିତ ହେଉଛନ୍ତି। ପିଲାମାନେ କହୁଛନ୍ତି ବାବା ଏହି ଶରୀର ମନ ଧନ ସବୁକିଛି ଆପଣଙ୍କର ଅଟେ। ଆପଣ ଆମର ପିତା ଅଟନ୍ତି ଓ ସନ୍ତାନ ମଧ୍ୟ ଅଟନ୍ତି। ତୁମେବ ମାତାଶ୍ଚ ପିତା ତୁମେବ। ଏକମାତ୍ର ବାବାଙ୍କର ହିଁ ମହିମା କେତେ ଶ୍ରେଷ୍ଠ ଅଟେ। ଦୁନିଆରେ ଏହିସବୁ କଥାକୁ କେହି ଜାଣିନାହାନ୍ତି। ଏସବୁ ଭାରତର ହିଁ କଥା। ତୁମେମାନେ ଜାଣିଛ ଏହା ସେହି 5000 ବର୍ଷ ପୂର୍ବର ଲଢ଼େଇ। ବର୍ତ୍ତମାନ ସ୍ୱର୍ଗର ସ୍ଥାପନା ହେଉଛି, ତେଣୁ ପିଲାମାନେ ସର୍ବଦା ଖୁସିରେ ରହିବା ଉଚିତ। ଭଗବାନ ତୁମକୁ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି, ତେବେ ତୁମେମାନେ ବହୁତ ଖୁସି ହେବା ଆବଶ୍ୟକ। ପୁଣି ତୁମମାନଙ୍କର ବାବା ଶୃଙ୍ଗାର କରୁଛନ୍ତି, ପାଠ ମଧ୍ୟ ପଢ଼ାଉଛନ୍ତି। ବେହଦର ବାବା ଜ୍ଞାନର ସାଗର ଅଟନ୍ତି। ବାବା ସମସ୍ତଙ୍କୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତ ରହସ୍ୟ ବୁଝାଉଛନ୍ତି। ଯେଉଁମାନେ ବାବାଙ୍କୁ ହିଁ ଜାଣିନାହାନ୍ତି ସେମାନେ ହେଉଛନ୍ତି ନାସ୍ତିକ। ତୁମେମାନେ ବାବା ଏବଂ ତାଙ୍କ ରଚନାକୁ ଜାଣିଛ, ତେଣୁ ତୁମେ ଆସ୍ତିକ ଅଟ। ଲକ୍ଷ୍ମୀ ନାରାୟଣ ଆସ୍ତିକ ଅଟନ୍ତି ନା ନାସ୍ତିକ? ତୁମେ କ'ଣ କହିବ? ତୁମେମାନେ ନିଜେ କହୁଛ ଯେ ସତ୍ୟ ଯୁଗରେ ପରମାତ୍ମାଙ୍କୁ କେହି ସ୍ମରଣ କରିନଥାନ୍ତି। ସେଠାରେ ସୁଖ ରହିଛି, ତେବେ ସୁଖରେ ପରମାତ୍ମାକୁ ସ୍ମରଣ କରିନଥାନ୍ତି, କାହିଁକି ନା ପରମାତ୍ମାକୁ ଜାଣିନଥାନ୍ତି। ବର୍ତ୍ତମାନ ସମୟରେ ତୁମେମାନେ ଆସ୍ତିକ ହୋଇ ବାବାଙ୍କ ଠାରୁ ସମ୍ପତ୍ତି ପାଉଛ, ପୁଣି ସେଠାରେ ବାବାଙ୍କୁ ହିଁ ମନେ ପକାଇବା ନାହିଁ। ଏଠାରେ ମନେ ପକାଉଛନ୍ତି କିନ୍ତୁ ତାଙ୍କୁ ଜାଣିନାହାନ୍ତି, ସେଥିପାଇଁ ନାସ୍ତିକ କୁହାଯାଉଛି। ସେଠାରେ ବାବାଙ୍କୁ ଜାଣିନଥାନ୍ତି, ତେବେ ସ୍ମରଣ ମଧ୍ୟ କରିନଥାନ୍ତି। ସେମାନଙ୍କୁ ଏହି କଥା ଜଣାନଥିବ ଯେ ଏହି ସମ୍ପତ୍ତି ଆମକୁ ଶିବ ବାବାଙ୍କ ଠାରୁ ମିଳିଛି, କିନ୍ତୁ ସେମାନଙ୍କୁ ନାସ୍ତିକ କୁହାଯିବ ନାହିଁ, କାରଣ ସେମାନେ ପବିତ୍ର ଅଟନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶ୍ରୀମତକୁ ପାଳନ କରିବା ପାଇଁ ପୁରା ସାହସ ରଖିବାକୁ ହେବ। କୌଣସି କଥାରେ ଭୟ କରିବାର ନାହିଁ ବା ବିରକ୍ତ ହେବାର ନାହିଁ। 2 ନମ୍ବର, ନିଜର ରଚନାକୁ ଅର୍ଥାତ୍ ପିଲାମାନଙ୍କୁ ନିଜ ହାତେ ରଖିବାକୁ ହେବ। ସେମାନଙ୍କୁ ବିକାର ଠାରୁ ଦୂରେଇ ରହିବାକୁ ହେବ। ପବିତ୍ର ହେବାର ପରାମର୍ଶ ଦେବାକୁ ହେବ। ବରଦାନ, ଶରୀରକୁ ଈଶ୍ୱରୀୟ ସେବା କରିବା ପାଇଁ ଅମାନତ ଅର୍ଥାତ୍ ଈଶ୍ୱରଙ୍କର ସମ୍ପତ୍ତି ମନେକରି କାର୍ଯ୍ୟରେ ଲଗାଉଥିବା ନଷ୍ଟ ମୋହା ହୁଅ। ବିସ୍ତାର, ଯେପରି ଅନ୍ୟ କାହାର ବସ୍ତ୍ର ଉପରେ କୌଣସି ନିଜର ପଣିଆ ନଥାଏ କିମ୍ବା ମମତ୍ୱ ନଥାଏ, ସେହିପରି ଏହି ଶର ମଧ୍ୟ ଈଶ୍ୱରଙ୍କର ଅମାନତ ଅଟେ, ଯାହାକି ଈଶ୍ୱରୀୟ ସେବା କରିବା ପାଇଁ ହିଁ ମିଳିଛି। ଏହି ଅମାନତ ଆମକୁ ଆତ୍ମିକ ପିତା ଆତ୍ମାମାନଙ୍କର ହିଁ ଆତ୍ମା ହିଁ ପରମାତ୍ମା ହିଁ ଦେଇଛନ୍ତି। ତେଣୁ ଏହିଭଳି ମନେ କରିବା ଦ୍ୱାରା ନିଶ୍ଚିତ ଭାବରେ ସେହି ଆତ୍ମିକ ପିତାଙ୍କର ସ୍ମୃତି ରହିବ। ଅମାନତ ମନେ କରିବା ଦ୍ୱାରା ନିଜ ଭିତରେ ରୁହାନିୟତ ଆସିବ, ଅର୍ଥାତ୍ ଆତ୍ମ ଅଭିମାନ ଜାଗ୍ରତ ହେବ। ନିଜର ପଣିଆର ମମତ୍ୱ ରହିବ ନାହିଁ। ଏହା ହିଁ ହେଉଛି ନଷ୍ଟ ମୋହା, ନିରନ୍ତର ଯୋଗୀ ହେବାର ସହଜ ଉପାୟ। ସ୍ଲୋଗାନ, ଯଦି ବାନପ୍ରସ୍ଥୀ ସ୍ଥିତିକୁ ଅର୍ଥାତ୍ ବାଣୀଠାରୁ ଉର୍ଦ୍ଧ୍ୱ ସ୍ଥିତିକୁ ଯିବାକୁ ଚାହୁଁଛ, ତେବେ ନିଜର ଦୃଷ୍ଟି ଏବଂ ବୃତ୍ତିରେ ମଧ୍ୟ ପବିତ୍ରତା ରୂପୀ ବିଶେଷ ଧ୍ୟାନ ଦିଅ। ଆଚ୍ଛା, ଓମ୍ ଶାନ୍ତି।